ବୋଉ ବାପା କାହିଁକି ଆମ ଘରକୁ ଆସିଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ବାହାଘର 15 ଦିନ ପରେ ହିଁ ବାପା ବୋଉ ଏମପି ପଳେଇଥିଲେ। ତ ମୋ ବୋଉର ଏବଂ ମୋ ଶାଶୁଙ୍କର ଆଜି ପର୍ଯ୍ୟନ୍ତ କେବେ ବି ଦେଖା ହେଇନଥିଲା। ଯେହେତୁ ମୋ ଶାଶୁ 1 ମାସ ପର୍ଯ୍ୟନ୍ତ ଏଠି ମୋ ପାଖରେ ରହିବେ, ତ ମୋ ବୋଉ ସେ କଥା ଶୁଣି ତା ସମୁଦୁଣୀଙ୍କୁ ଦେଖା କରିବା ପାଇଁ ଆସିଥିଲା। ତା ସହ ମୋ ଭଉଣୀ ଆସିଥିଲା ମୋ ପାଖରେ ରହିବା ପାଇଁ। ତ ଫାଇନାଲି ଦୁଇ ସମୁଦ୍ରାଣୀଙ୍କର ଦେଖା ସାକ୍ଷାତ ସରିଲା। ଗପସପ୍ କଲୁ, ଅଧଘଣ୍ଟାରେ ହିଁ ହେଇନି ଆସିବାକୁ, ବାହାରିଲାଣି ଘରକୁ ଯିବା ପାଇଁ। ତ ବାପା ବୋଉ ଘରକୁ ବାହାରିଲେ ଯିବା ପାଇଁ, ମୋତେ ଟିକେ ଗେହ୍ଲା କଲା। ତାପରେ ମୋ ଶାଶୁଙ୍କୁ ନିମନ୍ତ୍ରଣ କରିଛି ଯେ ଯିବା ଆଗରୁ ଆମ ଘରକୁ ଯିବା ପାଇଁ। ତ ଗଲା ପରେ ସେମାନେ ଆଣିଥିବା ଚାଟ୍କୁ ଆମେ ସାଙ୍ଗ ହେଇକି ମିଶିକି ସମସ୍ତେ ଖାଇଥିଲୁ। ତାପରେ ରାତିରେ ଡିନରରେ ଇଡ଼ଲି ସହ ତରକାରୀ, ତା ସହ ଏଣ୍ଡୁରି କରିଥିଲି, ତାକୁ ବି ଖାଇଥିଲୁ। ଖାଇକି ଭିଡ଼ିଓଟି ଏଣ୍ଡ କଲି। ରହିଲି। ଜୟ ଜଗନ୍ନାଥ।